ଦୁଇ ଏକେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ, ଦୁଇ ଚଉକୁ ଆଠ, ଦୁଇ ପଞ୍ଚା ଦଶ, ଦୁଇ ସେହୁକୁ ବାର, ଦୁଇ ସତନା ଚଉଦ, ଦୁଇ ଅଷ୍ଟା ଷୋହଳ, ଦୁଇ ନୂଆ 18, ଦୁଇ ଦଶା 20। ତିନି ଏକେ ତିନି, ତିନି ଦୁଗୁଣେ ଛଅ, ତିନି ତିରିକି ନଅ, ତିନି ଚଉକୁ ବାର, ତିନି ପଞ୍ଚା 15, ତିନି ସେହୁଖ 18, ତିନି ସତନା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶା 30। ଚାରି ଏକେ ଚାରି, ଚାରି ଦୁଗୁଣେ ଆଠ, ଚାରି ତିରିକି 12, ଚାରି ଚଉକୁ 16, ଚାରି ପଞ୍ଚା 20, ଚାରି ସେହୁକ 24, ଚାରି ସତନା 28, ଚାରି ଅଷ୍ଟା 32, ଚାରି ନୂଆ 36, ଚାରି ଦଶା 40। ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରିକି 15, ପାଞ୍ଚ ଚଉକୁ 20, ପାଞ୍ଚ ପଞ୍ଚା 25, ପାଞ୍ଚ ଷୋହକୁ 30, ପାଞ୍ଚ ସତନା 35, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ 45, ପାଞ୍ଚ ଦଶା 50। ଛଅ ଏକେ ଛଅ, ଛଅ ଦୁଗୁଣେ 12, ଛଅ ତିରିକି 18, ଛଅ ଚଉକୁ 24, ଛଅ ପଞ୍ଚା 30, ଛଅ ଷୋହଳ 36, ଛଅ ସତନା 42, ଛଅ ଅଷ୍ଟା 48, ଛଅ ନୂଆ 54, ଛଅ ଦଶା 60। ସାତ ଏକେ ସାତ, ସାତ ଦୁଗୁଣେ 14, ସାତ ତିରିକି 21, ସାତ ଚଉକୁ 28, ସାତ ପଞ୍ଚା 35, ସାତ ଷୋହକୁ 42, ସାତ ସତନା 49, ସାତ ଅଷ୍ଟା 56, ସାତ ନୂଆ 63, ସାତ ଦଶା 70। ଆଠ ଏକେ ଆଠ, ଆଠ ଦୁଗୁଣେ 16, ଆଠ ତିରିକି 24, ଆଠ ଚଉକୁ 32, ଆଠ ପଞ୍ଚା 40, ଆଠ ଷୋହକୁ 48, ଆଠ ସତନା 56, ଆଠ ଅଷ୍ଟା 64, ଆଠ ନୂଆ 72, ଆଠ ଦଶା 80। ନଅ ଏକେ ନଅ, ନଅ ଦୁଗୁଣେ 18, ନଅ ତିରିକି 27, ନଅ ଚଉକୁ 36, ନଅ ପଞ୍ଚା 45, ନଅ ଷୋହଳ 54, ନଅ ସତନା 63, ନଅ ଅଷ୍ଟା 72, ନଅ ନୂଆ 81, ନଅ ଦଶା 90। ଦଶ ଏକେ ଦଶ, ଦଶ ଦୁଗୁଣେ 20, ଦଶ ତିରିକି 30, ଦଶ ଚଉକୁ 40, ଦଶ ପଞ୍ଚା 50, ଦଶ ଷୋହକୁ 60, ଦଶ ସତନା 70, ଦଶ ଅଷ୍ଟା 80, ଦଶ ନୂଆ 90, ଦଶ ଦଶା 100। ଶିଖିବା 11କ ପଣିକିଆ। ତେବେ ଚାଲନ୍ତୁ 11କ ପଣିକିଆ ଜଲ୍ଦି ଜଲ୍ଦି ମନେ ରଖିବା। 11 ଏକେ 11, 11 ଦୁଗୁଣେ
22। 11 तिरिकी 33। 11 चौकू 84। 11 पंचा 55। 11 सोहको 66। 11 सतना 77। 11 अष्टा 88। 11 नुआ 99। 11 दशा 110। ଶିଖିବା ବାରକ ପଣିକିଆ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବାରକ ପଣିକିଆ ମନେ ରଖିବା। 12 ଏକେ 12। 12 ଦୁଗୁଣେ 24। 12 ତିରିକି 36। 12 ଚଉକୁ 48। 12 ପଞ୍ଚା 60। 12 ଷୋହକ 72। 12 ସତନା 84। 12 ଅଷ୍ଟନା 96। 12 नुआ 108। 12 ଦଶା 120। ଏବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଥ୍ୟାଙ୍କ୍ସ ଫର୍ ୱାଚିଂ।